ବିବାଦୀୟ କୋଟିଆରେ ଧୂଳିପଦର ଗ୍ରାମଠାରେ ଆନ୍ଧ୍ର ପକ୍ଷରୁ ସଚେତନ କାର୍ଯ୍ୟକ୍ରମ। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଜାନିଗୁଡ଼ା ଗ୍ରାମଠାରେ ଜିଲ୍ଲା ଆଦିବାସୀ ଏବଂ କୁଇ ସଂଘର ନେତୃବୃନ୍ଦ ଏକାଠି ହୋଇ 21 ଖଣ୍ଡ ଗ୍ରାମବାସୀଙ୍କୁ ସଚେତନତା କରାଇବା ନିମନ୍ତେ ଅଣ୍ଟା ଭିଡ଼ିଥିବା ବେଳେ ଆନ୍ଧ୍ରପ୍ରଦେଶ ବିଭାଗୀୟ ଅଧିକାରୀ ଧୂଳିପଦର ଗ୍ରାମଠାରେ ପହଞ୍ଚି ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବୈଠକରେ ପାର୍ବତୀପୁର ଆଇଟିଡିଏ କୁର୍ମନାଥ, ସାଲୁର ତହସିଲଦାର କେ ଶ୍ରୀନିବାସ ରାଓ, ସାଲୁର ଥାନା ଅଧିକାରୀ ସିଆଇ ନାଇଡୁ, ଗଞ୍ଜେଇପଦର ପୂର୍ବତନ ସରପଞ୍ଚ ବିଶୁ ଗାମେଲ, ରେଭେନ୍ୟୁ ଏବଂ ଉଦ୍ୟାନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଅଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।